ସ୍ୱାଗତ ବନ୍ଧୁ ଆପଣମାନଙ୍କୁ ପବିତ୍ର ଦୀପାବଳି ଉପଲକ୍ଷେ। ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ଜୀବନରେ ଆଣିଦେଉ ଅନେକ ସୁଖ ଶାନ୍ତି। ଆଜି ଆସନ୍ତୁ ଶୁଣିବା ସୁନ୍ଦର ଗପ, ଦୀପଟିଏ ଜାଳିଦିଅ। ନିଜ ହାତ ପାପୁଲିକୁ ପୁଣି ଥରେ ଦେଖିଲା ଗୌତମ। ହାତ ପାପୁଲିରେ ନାମକୁ ମାତ୍ର ଦୁଇଟା ଅଧାଖଣ୍ଡିଆ ଆଙ୍ଗୁଠିକୁ ଛାଡ଼ିଦେଲେ ପୁରା ପାପୁଲିଟା ଶୂନ୍ୟ। ଏଇ ଦୀପାବଳି ହିଁ ମନେ ପକାଇ ଦିଏ ତାର ସେ ଦୁର୍ଦିନକୁ। ଘରେ ଦୁଇ ଭଉଣୀଙ୍କ ତଳେ ସେ ଥିଲା ସବୁଠୁ ସାନ ପୁଅ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ତା ଉପରେ ଅଜାଡ଼ି ହେଇ ପଡ଼ୁଥିଲା ଅଯାଚିତ ଭାବରେ। ବୁଢ଼ୀ ମାଆର ସେ ଥିଲା ଗଣ୍ଠି ଧନ। ଘରେ ଯାହା କିଛି ଖାଇବା ଜିନିଷ ଆସୁଥିଲା, ବୁଢ଼ୀ ମା ଲୁଚେଇ ରଖୁଥିଲା ତା ପାଇଁ, ମୋ ନାତି ଆସିଲେ ଖାଇବ। ବଡ଼ ନାନୀ କିଛି କୁହେ ନା, ହେଲେ ସାନ ନାନୀ ସବୁବେଳେ ବୁଢ଼ୀ ମା ସାଙ୍ଗରେ ଝଗଡ଼ା କରେ ତାରେ ପାତର ଅନ୍ତର ନୀତି ନେଇ। ଧୀରେ ଧୀରେ ବଡ଼ ହେଉଥିଲା ସେ, ହେଲେ ବୟସ ସହ ତାଳ ଦେଇ ବଢ଼ି ଚାଲିଥିଲା ତାର ଦୁଷ୍ଟାମି। ପ୍ରଥମେ ପ୍ରଥମେ କେବଳ ମଝିଆ ନାନୀ ରୁନୁକୁ ଛାଡ଼ିଦେଲେ ଆଉ କେହି ଏ କଥାକୁ ଏତେ ଗୁରୁତ୍ୱ ଦେଉନଥିଲେ। ପିଲା ଲୋକ ବଡ଼ ହେଲେ ବଳେ ସୁଧୁରିଯିବ, ଏଇ ଭାବନାରେ ସମସ୍ତେ ରହିଯାଇଥିଲେ ବାସ୍। ହେଲେ ସେମିତି କିଛି ବି ଘଟୁନଥିଲା। ରୁନୁ ନାନୀର ତା ସହିତ ଏମିତି ଭାବକୁ ସମସ୍ତେ ଭାଇ ଭଉଣୀ ଭିତରେ ଈର୍ଷା ବୋଲି ଭାବି ନେଇଥିଲେ। ପାଠପଢ଼ାରେ ତା'ର ଜମା ଇଚ୍ଛା ନଥିଲା। ଅଧିକାଂଶ ସମୟ ସେ ମିଛ କହି ହେଉ କି ବାହାନା କରି ସ୍କୁଲ ଯାଉନଥିଲା। ସାଙ୍ଗମାନଙ୍କ ସାଙ୍ଗରେ ଏଣେ ତେଣେ ବୁଲିବା, ଭୋଜିଭାତ କରିବା, ଏଇଥିରେ ହିଁ ତା'ର ସବୁ ସମୟ କଟିଯାଉଥିଲା। ହେଲେ ଘରୁ ସେ ପଇସା ଏବେ ଜିଦି କରି ହେଉ ବା ଚୋରି କରି ହେଉ ନେବାକୁ ଆରମ୍ଭ କରିଦେଇଥିଲା। ଧୀରେ ଧୀରେ ସାର୍ମାନେ, ଗାଁ ଲୋକ ତା ନାଁରେ ଅଭିଯୋଗ ଆଣିବା ଆରମ୍ଭ କଲେ। ଏବେ ତ ଘରେ ସମସ୍ତେ ତାକୁ ଆକଟ କରିବା ଆଉ ଗାଳି କରିବାରେ ଲାଗି ପଡ଼ିଲେ। ଆଉ ବାପା ରାଗିଗଲେ ଖୁବ୍ ପିଟୁଥିଲେ, କେବଳ ବୁଢ଼ୀ ମା'କୁ ଛାଡ଼ିଦେଲେ। ସେଇଥିପାଇଁ ତା ଆଖିରେ ସମସ୍ତେ ପାଲଟି ଯାଇଥିଲେ ପରମ ଶତ୍ରୁ। ବାପା ତାକୁ ଦିନେ ଡାକି ରୋଜଗାର କରିବା ପାଇଁ କିଛି ପରାମର୍ଶ ଦେଲେ। ଦୁଇ ଦୁଇଥର ଚେଷ୍ଟା କରି ତ ସେ ମାଟ୍ରିକ ପାସ୍ କରିପାରିଲାନି, ଆଉ କରିବ ବା କ'ଣ? ସେତେବେଳକୁ ବଡ଼ ନାନୀର ବାହାଘର ସରିଥାଏ। ସାନ ନାନୀ ନର୍ସିଂ ଟ୍ରେନିଂ ସାରି ଏବେ ଚାକିରି କରୁଥାଏ। ତାରି ପଇସାରେ ମାଟି ଘରର ରୂପ ବଦଳିଲା, କୋଠାଘର ତୋଳା ହେଲା। ଗୌତମକୁ ସେ ଟଙ୍କାଟିଏ ବି ଦିଏନା। ସମସ୍ତଙ୍କ ପାଇଁ ସବୁ ଆଣେ, ହେଲେ ତା ପାଇଁ କେବେ କିଛି ଆଣେନି। ସେଇଥିପାଇଁ ଗୌତମର ସବୁ ରାଗ ତା ଉପରେ। ଘରେ ସମସ୍ତଙ୍କ ଆଦର ଏବେ କେନ୍ଦ୍ରୀଭୂତ ହେଉଥିଲା ରୁନୁ ନାନୀ ଉପରେ। କାହିଁକି ବା ନ ହେବ? ଗୋଟିଏ ପୁଅ ପରି ଘରର ସବୁ ଦାୟିତ୍ୱ ଏବେ ସେ ତା କାନ୍ଧରେ ନେଇଯାଇଥିଲା। ଆଉ ଆଗ ପରି ଖଟି ପାରୁନଥିଲେ ବାପା। ସାଇକେଲରେ ମସଲା, ଆଚାର, ପାମ୍ପଡ଼ ଗାଁକୁ ଗାଁ ବୁଲି ବିକ୍ରି କରୁଥିଲେ ବାପା। ସେଇଥିରେ ଘର ଚଳୁଥିଲା। ବୟସ ବଢ଼ିବାରୁ ସେ ଆଉ ସେ କାମ କରିପାରୁନଥିଲେ। ନାନୀ ତାଙ୍କ ପାଇଁ ଦୋକାନଟିଏ କରିଦେଇଥିଲା। ଏବେ ସେ ଦୋକାନରେ ବସି ବିକ୍ରି ବଟା କରୁଥିଲେ। ସମସ୍ତଙ୍କର ସବୁ କଥା ଏ କାନରେ ପୁରେଇ ସେ କାନରେ ବାହାର କରିଦେଉଥିଲା ଗୌତମ। ସେଦିନ ସନ୍ଧ୍ୟାବେଳେ ଘରୁ ବାହାରି ଯାଉଛି ତରତର ହେଇ, ବୁଢ଼ୀମା ପଛରୁ ଡାକିଲା, କହିଲା, ଶୁଣୁ ବୁଢ଼ା, ଏଠିକି ଆ, ମୋ ପାଖରେ ବସ। ଯାହା କହିବା କଥା ଶୀଘ୍ର କହ, ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଦେଖ, ମୁଁ ତ ପାଚିଲା ପତ୍ର, ଆଜି ନହେଲେ କାଲି କେତେବେଳେ ଝଡ଼ି ପଡ଼ିବି ତାର କିଛି ଠିକଣା ନାହିଁ। ତୁ ତ ମୋ କଥା କେବେ କିଛି ଶୁଣିଲୁନି, କାହାରି କଥା ମାନିଲୁନି। ହେଲେ ତୁ ଜାଣୁ, ସବୁ ଅବଲୋକରାଙ୍କ ପାଇଁ ଜଣେ ଅଛନ୍ତି, ସେ ହେଲେ ବିଶ୍ୱନିୟନ୍ତା। ତାଙ୍କ ଛାଟ ସହିପାରିଲେ ହେଲା। ତରତର ହେଇ ଗାଡ଼ି ଧରି ବାହାରି ପଡ଼ିଲା ଗୌତମ। ଗାଁ ଛକରେ ସାଙ୍ଗମାନେ ଅପେକ୍ଷା କରିଥିବେ। କାଲି ଦୀପାବଳି, ବାଣ ଫୁଟିବା ପାଇଁ ସମସ୍ତେ ତାକୁ ଅପେକ୍ଷା କରିଥିବେ। ବାସ୍, ସେ କ'ଣ ଜାଣିଥିଲା ତା ପାଇଁ ଏ ବିପଦ ଅପେକ୍ଷା କରିଛି? ବାଣ ଫୁଟୁଥିବା ବେଳେ ତା ହାତରେ ଫୁଟିଗଲା ବାଣ, ଆଉ ପୁରା ପାପୁଲିଟା କ୍ଷତବିକ୍ଷତ ହେଇଗଲା। ସବୁ ଆଙ୍ଗୁଠି ଛିଟିକି ପଡ଼ିଲା ଏଣେ ତେଣେ। ଦୀର୍ଘ 2 ମାସ କାଳ ଡାକ୍ତରଖାନାରେ ତାର ସବୁ ସେବା କରିଥିଲା ସାନ ନାନୀ। ତାକୁ ଭଲ କରି ଘରକୁ ଫେରେଇ ବି ଆଣିଲା। ତାର ଅଘଟଣ କଥା ଶୁଣି ବୁଢ଼ୀ ମା ସବୁଦିନ ପାଇଁ ଆଖି ବୁଜିଦେଲା। ସମୟ ଆଗକୁ ବଢ଼ି ଚାଲିଲା। ସେ କ'ଣ କାହାକୁ ଅପେକ୍ଷା କରେ? ବାପା ଚାଲିଗଲେଣି। ତାଙ୍କ ପରେ ଏବେ ଦୋକାନର ଦାୟିତ୍ୱ ସେ ହିଁ ତ ବୁଝୁଛି। ଆଉ ସେଇଥିରେ ସେ ତା'ର ସଂସାର ଚଳାଉଛି। ବାପା, ଦୀପ ଜାଳିବନି କି? ବାହାରକୁ ଆସୁନ, ଅନ୍ଧାରରେ କାହିଁ ବସିଛ? ପୁଅ ଦୀପୁ ତାକୁ ଡାକୁଥିଲା। ବାହାରେ ଦୀପ ଜାଳିବା ପାଇଁ ସମସ୍ତେ ତା ପାଇଁ ଅପେକ୍ଷା କରିଥିଲେ। ମନର ଅନ୍ଧାରକୁ ଦୂର କରିବା ପାଇଁ ଏ ଦୀପ ନୁହେଁ, ଜ୍ଞାନର ଦୀପଟିଏ ଲୋଡ଼ା, ଯାହା ସବୁବେଳେ ମନ ଅଗଣାରେ ଏମିତି ଜଳୁଥିବ ଆଉ ସତପଥରେ ଚାଲିବା ପାଇଁ ମାର୍ଗ ଦର୍ଶାଉଥିବ। ଧନ୍ୟବାଦ ବନ୍ଧୁ, ଆଶା କରେ ଗପଟି ନିଶ୍ଚୟ ମନକୁ ଛୁଇଁବ। ମତାମତ ଲେଖିବାକୁ ଭୁଲିବେନି। ଶୁଭ ସନ୍ଧ୍ୟା।